ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ମେକାନିକାଲ ସବ୍ ବିଭାଗରେ ନୂତନ ଏବଂ ନବୀକୃତ ଯନ୍ତ୍ରୋପକରଣମାନ ଉଦ୍ଘାଟିତ ସେଲ୍ ହକି ଏକାଡେମୀର କ୍ୟାଡେଟ୍ଙ୍କ ସହିତ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟକଙ୍କ ମତ ବିନିମୟ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମର ଆଜିର ବ୍ୟକ୍ତିତ୍ୱ ଶ୍ରୀଗୁରୁ ପଙ୍କଜ ଚରଣ ଦାସ ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ ରାଉରକେଲା ଇସ୍ପାତ କାରଖାନାର ସବ୍ସ ମେକାନିକାଲ ସବ୍ ବିଭାଗର ଏକ ମିଟର ଫ୍ଲାଟ୍ ବେଟ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସିଏନ୍ସି ଲେଥ୍ ମେସିନ୍ ଏବଂ ଏକ ନବୀକୃତ ସେମି ଅଟୋମେଟିକ୍ ସିଏନ୍ସି ମେସିନ୍ ଅନ୍ତର୍ଭୁକ୍ତ କରାଯାଇଛି মেকানিকা সপ্রে আয়োজিত এই কার্যক্রমে কার্য বিভাগের নির্বাহী নির্দেশক শ্রী এসআর সূর্যবংশী মেসিনগুক উদ্ঘাটন করে এই অবসরের সিজিএম মেকানিকাল শ্রী আর এন রাজেন্দ্রন সিজিএম ডিজাইন অ্যান্ড সপস শ্রী রবিরঞ্জন, সিজিএম ইলেকট্রিকাল শ্রী এমকে মহানি টি বিভাগের সিজিএম শ্রী সুশ্রী রাজশ্রী ব্যানার্জী এ এন্ড আই বিভাগের সিজিএম শ্রী এস এস পাল চৌধুরী ପାୱାର ଡିଷ୍ଟ୍ରିବ୍ୟୁସନ୍ ବିଭାଗର ସିଜିଏମ୍ ଶ୍ରୀ ଡି ଭଞ୍ଜ ସୁରକ୍ଷା ବିଭାଗର ଜିଏମ୍ ଇନ୍ଚାର୍ଜ ସୁଶ୍ରୀ ଆଶା କାର୍ତ୍ତା ବହୁ ବିଭାଗ ମୁଖ୍ୟ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ଉଲ୍ଲେଖଯୋଗ୍ୟ ଯେ ସ୍ପେୟାରର ଆବଶ୍ୟକତା ବୃଦ୍ଧି ସହିତ ସବ୍ସରେ ମେସିନ୍ଗୁଡ଼ିକର ନବୀକରଣ ଏବଂ ନୂତନ ଉପଲବ୍ଧତାର ଆବଶ୍ୟକତା ରହିଥିଲା ନୂତନ ଯନ୍ତ୍ରୋପକରଣ ଅନ୍ତର୍ଭୁକ୍ତ ହେବା ସହିତ ମେକାନିକାଲ ସପ୍ର ଅତିରିକ୍ତ ପ୍ରସ୍ତୁତି କ୍ଷମତାରେ ଉନ୍ନତି ଆସିବ ଏଥିସମେତ ମେସିନିଂର ମାନରେ ମଧ୍ୟ ଉନ୍ନତି ହୋଇପାରିବ ତଥା ସ୍ପେୟାର ବିକାଶ ଜନିତ ମୂଲ୍ୟ ହ୍ରାସ ପାଇବ ଏବଂ ୟୁନିଟ୍ ବିଭାଗ ବିଭିନ୍ନ ବିଭାଗରୁ ନୂତନ ବରାଦ ଗ୍ରହଣ କରିବାକୁ ସକ୍ଷମ ହେବ ବିଭାଗରେ ନିୟୋଜିତ ପ୍ରଶିକ୍ଷାର୍ଥୀମାନେ ମଧ୍ୟ ଏହି ଆଧୁନିକ ଯନ୍ତ୍ର ବ୍ୟବହାର କରିବାର ସୁଯୋଗ ପାଇ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ ମେକାନିକାଲ ସବ୍ ସବ୍ ଆର୍ଏସ୍ପିର ଅନେକ ମୂଳ ୟୁନିଟ୍କୁ ସେମାନଙ୍କର ମରାମତି ଓଭରହଲିଂ ଏବଂ ସ୍ପେୟାର ଏବଂ ଉପକରଣର ଆବଶ୍ୟକତା ପୂରଣରେ ଯେଉଁଭଳି ଯୋଗଦାନ ଦେଉଛି ତାହାର ଶ୍ରୀ ସୂର୍ଯ୍ୟବଂଶୀ ପ୍ରଶଂସା କରିଥିଲେ ଏହି କାର୍ଯ୍ୟକ୍ରମକୁ ଡିଜାଇନ୍ ସବ୍ସ୍ ମେକାନିକାଲର ସବ୍ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ଶେଖର ନାରାୟଣ ସଂଯୋଜନା କରିଥିଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟକ ତଥା ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତା ଶ୍ରୀମତୀ ପ୍ରୀତମ ରାଣୀ ଶିଆଜ ଏବଂ ତାଙ୍କ ସ୍ୱାମୀ ପୂର୍ବତନ ହକି ଖେଳାଳି ଶ୍ରୀ କୁଲଦୀପ ଶିଓ୍ୱାଜ ସେଲ୍ ଆର୍ଏସ୍ପିର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ ଏବଂ ସେଲ୍ ହକି ଏକାଡେମୀ କ୍ୟାଡେଟ୍ମାନଙ୍କ ସହ ମତ ବିନିମୟ କରିଥିଲେ ଏହି ଭାବ ବିନିମୟ ଅଧିବେଶନକୁ କ୍ରୀଡ଼ା ବିଭାଗର ସହକାରୀ ପ୍ରବନ୍ଧକ ଶ୍ରୀ ରଘୁନନ୍ଦନ ପାଢ଼ୀ ପରିଚାଳନା କରିଥିଲେ ଶ୍ରୀମତୀ ଶିଜ ନିଜ ଜୀବନର ସଂଗ୍ରାମର ଅଭିଜ୍ଞତା ଯେପରିକି ରକ୍ଷଣଶୀଳ ସମାଜରେ ଏହି ଖେଳ ଖେଳିବା ପାଇଁ ଚୟନ କରିବା ଅଳ୍ପ ବୟସରେ ବିବାହକୁ ପ୍ରତିରୋଧ କରିବା ବିବାହ ଏବଂ ମାତୃତ୍ୱ ପରେ ମଧ୍ୟ କ୍ରୀଡ଼ାକୁ ଫେରିବା ନିମନ୍ତେ ସାମାଜିକ ନିୟମ ବିରୁଦ୍ଧରେ ଲଢ଼ିବା ତଥା ଏକାଡେମୀ ପ୍ରତିଷ୍ଠା ଓ ପରିଚାଳନା ପାଇଁ ବିଭିନ୍ନ ପ୍ରତିବନ୍ଧକ ଦୂର କରିବାର ଉଦାହରଣ ଦେଇ ହକି କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ ସେ ଦୃଢ଼ତା ପ୍ରତିବଦ୍ଧତା ଉତ୍ସର୍ଗୀକୃତତା ଏବଂ ସକାରାତ୍ମକ ମନୋଭାବ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ବିଜେତା ହେବା ପାଇଁ ମୂଲ୍ୟବାନ ଟିପ୍ସ ମଧ୍ୟ ଦେଇଥିଲେ ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶ ଭାବରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଖବରମାନ ଉପସ୍ଥାପନ କରୁଛି ଆଜି ଆମେ ମହାନ ନୃତ୍ୟଗିରୁ ଗୁରୁ ପଙ୍କଜ ଚରଣ ଦାସଙ୍କ ଉପରେ ଖବର ଉପସ୍ଥାପନ କରୁଛୁ ଯାହାଙ୍କର ଆଜି ଜୟନ୍ତୀ ଅଟେ ଗୁରୁ ପଙ୍କଜ ଚରଣ ଦାସ ଉଣେଇଶହ ଉଣେଇଶ ମସିହା ମାର୍ଚ୍ଚ ସତର ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ ଜଣେ ମହାରିଙ୍କ ପୋଷ୍ୟପୁତ୍ର ଥିଲେ ଏବଂ ତେଣୁ ସେ ଖୁବ୍ କମ୍ ବୟସରେ ଭକ୍ତିବଦର କଳା ଶିଖିଥିଲେ ସେ ମଧ୍ୟ ଓଡ଼ିଶାର ଯାତ୍ରା ପ୍ରତି ବହୁତ ଆଗ୍ରହୀ ଥିଲେ ଓଡ଼ିଶୀ ନୃତ୍ୟରେ ତାଙ୍କର ଅନନ୍ୟ ଅବଦାନ ମଧ୍ୟରେ ଥିଲା ଆଧ୍ୟାତ୍ମିକତା ଏବଂ ଥିଏଟରର ମିଶ୍ରଣ ଷ୍ଟେଜ୍ କୋରିଓଗ୍ରାଫିରେ ତାଙ୍କର କୌଶଳ ଫୁଟି ଉଠିଥିଲା ଏବଂ ସେ ମାତୃବନ୍ଦନା ଏବଂ ଗ୍ଲାନି ସମହାର ପରି ନୃତ୍ୟ ପାଇଁ ବେଶ୍ ଜଣାଶୁଣା ଅଟନ୍ତି ଗୁରୁ ପଙ୍କଜରଣ ଦାସଙ୍କ ଅନନ୍ୟ ସୃଷ୍ଟିଗୁଡ଼ିକ ହେଲା ପଞ୍ଚକନ୍ୟା ଏକକ ନୃତ୍ୟ ନାଟକରେ ରାମାୟଣ ଏବଂ ମହାଭାରତରୁ ଅହଲ୍ୟା କୁନ୍ତି ଦ୍ରୌପଦୀ ତାରା ଏବଂ ମନ୍ଦୋଦରୀଙ୍କ ଚିତ୍ରଣ ଭାରତ ସରକାର ତାଙ୍କୁ ଉଣେଇଶହ ସତୁରିରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଏବଂ ଉଣେଇଶହ ବୟାନବେରେ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ ସେ ଦୁଇ ହଜାର ତିନି ଜୁନ୍ ଏଗାର ତାରିଖରେ ଦେହତ୍ୟାଗ କରିଥିଲେ ଆଜି ପାଇଁ ସମ୍ବାଦ ପରିବେଷଣ ଏଇଠି ସମାପ୍ତ କରୁଛୁ ନମସ୍କାର